ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ପୁଣି ଆସିଯାଇଛି ମୋ ଟେରେସ୍ ଗାର୍ଡ଼େନକୁ। ଆଜି ଏପଟେ ବହୁତ ବର୍ଷା ହୋଇଥିଲା। ବର୍ଷା ଛାଡ଼ିଲା ପରେ ମୁଁ ଆସିଯାଇଛି ମୋ ଗାର୍ଡ଼େନରୁ କିଛି ହାର୍ଭେଷ୍ଟିଂ କରିବା ପାଇଁ। ଫାର୍ଷ୍ଟ ତ ମୋ ସାମ୍ନାରେ କିଛି କଲରା ଆସିଗଲା, ତାକୁ ମୁଁ ତୋଳିଦେଲି। ସୁନ୍ଦର ସୁନ୍ଦର କଲରା ଦେଖିକି ମୋତେ ଲୋଭ ଲାଗିଲା, ମୁଁ ତାକୁ ତୋଳିଦେଲି। ବଟ୍ ଯାହା କୁହନ୍ତୁ ସାଙ୍ଗମାନେ, ନିଜେ ଲଗେଇଥିବା ଗଛରୁ ଯେତେବେଳେ କିଛି ହାର୍ଭେଷ୍ଟିଂ କରିବାକୁ ମିଳେ, ସେତେବେଳେ ବହୁତ ଖୁସି ଲାଗେ। ଖୋଜା ଖୋଜି କରି ଯେତିକି କଲରା ଥିଲା ତାକୁ ତୋଳି ସାରିଲା ପରେ ମୁଁ ଚାଲିଲି ବାଇଗଣ ତୋଳିବାକୁ। ବାଇଗଣ ଗଛରୁ ଦୁଇଟି ବାଇଗଣ ଥିଲା, ତାକୁ ବି ମୁଁ ତୋଳିଦେଲି। ସାଙ୍ଗମାନେ, ଦେଖିପାରୁଥିବେ ବାଇଗଣ ଗଛର ପତ୍ର ଗୁଡ଼ିକ ବହୁତ ଖରାପ ହେଇଯାଇଛି। ଏହା କାହିଁକି ହେଇଛି, ଆପଣମାନଙ୍କୁ ଯଦି ଜଣାଅଛି ମୋତେ କମେଣ୍ଟରେ ଜଣାଇ ପାରିବେ। ବାଇଗଣ ତୋଳି ସାରିଲା ପରେ ମୁଁ ଚାଲିଲି କିଛି ଲଙ୍କା ତୋଳିବାକୁ। ଟେରେସ୍ ଗାର୍ଡ଼େନରୁ କିଛି ମିଳୁ ନ ମିଳୁ, କିନ୍ତୁ ଡେଲି ମୋତେ ଲଙ୍କା ତ ବହୁତ ମିଳୁଛି। ଆଉ ଏପଟେ ସୁନ୍ଦର ସୁନ୍ଦର ପୁଦିନା ପତ୍ର ଦେଖିକି ଲୋଭ ଲାଗିଲା, ସେଥିରୁ ବି କିଛି ଦୁଇ ଚାରିଟା ପତ୍ର ମୁଁ ତୋଳି ନେଲି। ପୁଦିନା ପତ୍ର ତୋଳି ସାରିଲା ପରେ ମୁଁ ଚାଲିଲି କିଛି ପର୍ପଲ୍ ଲଙ୍କା ତୋଳିବାକୁ। ପର୍ପଲ୍ ଲଙ୍କା ସହିତ କିଛି କୋଳି ଲଙ୍କା ବି ପାଚି ଯାଇଥିଲା, ତାକୁ ବି ମୁଁ ତୋଳି ନେଲି। ଛାତରୁ ଏତେ କିଛି ଜିନିଷ ତୋଳିଲା ପରେ ମୋ ମନ ତ ବହୁତ ଖୁସି ହେଇଯାଇଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିକି ଖୁସି ଲାଗୁଛି, ତାହେଲେ ମୋର ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.